ସିଏ ଆମର ଆସିକି ଛିଡ଼ା ହେଉଛି, ଆଉ ତାର ଯେତେ ପୁରୁଣା ଫଟୋ ସେଗୁଡ଼ା ସବୁ ଦେଖୁଛି ମୋ ମୋ ଫୋନ୍ ନେଇକି। ଆଉ ମୁଁ ଏଠି ଛିଡ଼ା ହେଇଛି। ପୁରୁଣା ଫଟୋ ଦେଖୁଛ କ'ଣ ପାଇଁ? ଫିଲିଙ୍ଗସ୍ କ'ଣ? ନବ? ଓହୋ, ହଉ। ତମେ ଗୋଟେ ଜିନିଷ ଆଣିଥିଲି ବୋଲି ମୁଁ ଖାଲି ହାତରେ କେମିତି ଯିବି? ପରେ ଆଉଛି କିଛି ନେଇକି ଯାଇଥିବ ନା, ହେଇଯାବି ନିଅ। ଟଙ୍କା ମାନେ 2 ଟଙ୍କିଆ ଗୋଟେ ପଚାରି, ସେଗୁଡ଼ା ନାହିଁ କହିଲେ, ନାହିଁ କହିଲେ ସେଗୁଡ଼ା। ଆଉ ତମ ତ ଲଲିପପ୍ ତମର ଫେଭରେଟ୍, ସେ ଯୋଉ ନେଇଥିଲେ ଆଉ ଭଲ ତ। ହଉ ଭାଇ, ଏତେ ଶିଖିଲ, ଚିରି ଖାଇବା ଶିଖିଲାଣି। ହଉ ଖା ଖା। ହଁ, ଖାଇବା ସରିନି, ଖାଇବ ତ। ହଉ, ଖାଇନି। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ଯଦି ବା ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହେଇଯାବି ନିଅ। ଏଇ ଟଙ୍କା ଏଗୁଡ଼ା ମାନେ 2 ଟଙ୍କିଆ ଗୋଟେ ପଚାରି, ସେଗୁଡ଼ା ନାହିଁ କହିଲେ, ନାହିଁ କହିଲେ ସେଗୁଡ଼ା। ଆଉ ତମ ଆବେ ରାଜୁ ବିଜୁ ବ୍ଲଗ, କ'ଣ ଶିଖଉଛ ଓଡ଼ିଶାବାସୀଙ୍କୁ? ଲଲିପପ୍ ଶିଖଉଛ? ମୋ ବେବି ଆଜି ଲଲିପପ୍ ଖାଉଛି, ଭାଣ୍ଡ ଖାଉଛି ବୋଲି ଶିଖଉଛ ଓଡ଼ିଶାବାସୀଙ୍କୁ? ହଁ ମା ଆଜ୍ଞା, ମାନେ ଏମାନଙ୍କୁ ରୋଷ୍ଟ କଲେ ନା ଆମର ଭାଣ୍ଡବାଦୀ ମାନେ ଯେତିକି ଅଛନ୍ତି, ଆହା, କମେଣ୍ଟରେ କି ଗାଳି। ଶୁଣ ମା ଆଜ୍ଞା, ମାନେ ରାଜୁ ବିଜୁ ବ୍ଲଗରୁ ତମେ ମାନେ କ'ଣ ଶିକ୍ଷା ପାଇଲ ବେ? ଭାଣ୍ଡ ପେଲା ପେଲି ହେବାକୁ ପାଇଲ? ଏ ରାଜୁ ବାଳ ମା ଆଜ୍ଞା ସବୁ ଭିଡ଼ିଓରେ ବେବି ଆଜି ଗାଧେଇବାକୁ ଯାଉଛି, ବେବି ଘରକୁ ମୁଁ ଯାଉଛି ଆଜି, ଏସବୁ କରିକି ଭାଳ ଶିକ୍ଷା ଦେଉଛି ମା ଆଜ୍ଞା ଓଡ଼ିଶାବାସୀଙ୍କୁ। ଆରେ ଭାଇ, ଯଦି ବ୍ଲଗ କରୁଛ ଟିକେ ଅଲଗା ପ୍ରକାର କର, ଯାହାଦ୍ୱାରା ଆମ ଓଡ଼ିଶାବାସୀ ତମଠୁ ଦେଖି ଶିଖିବେ। ଆମ ଲବ ଭାଇଙ୍କୁ ଦେଖ, ସେ କେତେ ଭଲ କାମ କରୁଛନ୍ତି, ନୂଆ ନୂଆ ଜାଗା ଯାଉଛନ୍ତି। ସେମିତି କରୁନ ବାଣ୍ଡ ତମେ ମା ଆଜ୍ଞା। ସବୁ ଭିଡ଼ିଓରେ ବେବି ବେବି ବେବି, ମାନେ ଭାଣ୍ଡ କରୁଛନ୍ତି। ତମେ ବାଳ ବେବି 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 ହେବ, ଓଡ଼ିଶାବାସୀ ମାନେ କ'ଣ ଶିଖିବେ? ଏଇଟା ହିଁ ଶିଖିବେ ନା। ଆଉ ପୁଣି ବାଳ ତମର ବୟସ କମ୍। ଶୁଣେ ରାଜୁ ଭାଇ, ଆଗରେ ତମ ଭିଡ଼ିଓରେ ଭ୍ୟୁଜ୍ ନଥିଲା। ଯେତେବେଳେ ବେବି ଆସିଲା ନା, ତମ ଭିଡ଼ିଓରେ ଭ୍ୟୁଜ୍ ଆସିଲା। ତମେ ଭାବିନେଲ ଓନ୍ଲି ଏ ଟପିକ୍ ଧରିଲେ ହିଁ ଭ୍ୟୁ ଆସିବ ବୋଲି। ମା ଆଜ୍ଞା, ତମ ଭିଡ଼ିଓ ଦେଖିକି ଆଉ ଥିବା ଲୋକ ଯାକ ବି ସେମିତି କାମ କରିବେ। ଶୁଣେ ରାଜୁ ଭାଇ, ତମର ସାରା ଓଡ଼ିଶାବାସୀ ଲୋକମାନେ ଭିଡ଼ିଓ ଦେଖୁଛନ୍ତି। ତମେ ଯଦି ଓଡ଼ିଶାବାସୀଙ୍କୁ ଏ କାମ ଶିଖେଇବ, ତାହେଲେ ତମର ଭିଡ଼ିଓ କରିବାର ତ ଲାଭ କିଛି ନାହିଁ। ଯଦି ତମେ ତମ ଭିଡ଼ିଓ ଦ୍ୱାରା ଆଉ କିଏ କ'ଣ ଶିଖିପାରୁଛନ୍ତି ସେତିକି ଯଦି ଚାହୁଁଛ, ତ ଟିକେ ଡିଫରେଣ୍ଟ ପ୍ରକାର ଭିଡ଼ିଓ କର। ଯଦି ତମେ ସେତିକି ଚାହୁଁନ, ଏ ବେଦି ମାଇକିନା ସହିତ ପଛରେ କୁକୁର ପରି ବୁଲ। ତ ସାଙ୍ଗମାନେ, ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଯଦି ନିହାତି ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଇଟା ଥିଲା ଆମର ଛୋଟିଆ ମେସେଜଟା, କାହିଁକିନା ତାଙ୍କ ଭିଡ଼ିଓକୁ ପୁରା ସାରା ଓଡ଼ିଶା ଦେଖୁଛନ୍ତି। ତାଙ୍କେ କ'ଣ ଅପଲୋଡ଼ କରୁଛନ୍ତି? ନାଭା ନାଭି, ଇଆଡ଼େ ଟିକେ ଯିବା, ସିଆଡ଼େ ଟିକେ ଯିବା, ଫେରା ଫେରି। ତାଙ୍କର ମାତ୍ର ବୟସ କମ୍। ଏ ପ୍ରକାର ଭିଡ଼ିଓ ଅପଲୋଡ଼ କରିବା କଥା କି? ଯଦି କରିବା କଥା, ଯାହାଦ୍ୱାରା କି ଲୋକମାନେ କିଛି ଶିକ୍ଷା ପାଇବେ, କେଉଁ କାମ ବିଷୟରେ, କ'ଣ ନୂଆ ଜାଗା ବିଷୟରେ, ସେମିତି କରିବା କଥା। ଏ ବାଳ କ'ଣ କରୁଛି ନା, ମାନେ ସେ ବାଳର 15 ବୟସ କି 16 ବର୍ଷ ହେଇଥିବ, ଆଉ 19 ବର୍ଷ, ସେ ଝିଅର ତ 14 ବର୍ଷ। ଅତି କମ୍ ବୟସରୁ ଯଦି ଏମାନେ ଏମିତି କରିବେ ଯଦି, ଆଉ ଓଡ଼ିଶାବାସୀ କ'ଣ ଶିଖିବେ? ଭାଳ ଶିଖିବେ ନା ନାହିଁ? ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୁଁ ଏତିକି କହି ରହୁଛି।